ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଭିନ୍ନ ଏକ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଓ ଆପଣମାନଙ୍କ ପାଖରେ ଲଗାତାର ନ୍ୟୁଜ୍ ପହଞ୍ଚାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ମତାମତ ପାଇଁ କମେଣ୍ଟ କରନ୍ତୁ। ମନୋଜ ମିଶ୍ର ହେବେ ବିଜେଡିର ନୂଆପଡ଼ା ପ୍ରାର୍ଥୀ। ମନୋଜଙ୍କ ନାଁରେ ମୋହର ବାଜିଥିବା ସୂଚନା। ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି, କେବଳ ଘୋଷଣା ବାକି। ବିଜେଡିର ପୂର୍ବତନ ନୂଆପଡ଼ା ଜିଲ୍ଲା ସଭାପତି ମନୋଜ ମିଶ୍ର ଏବେ ବିଜେଡିର ସାଧାରଣ ସମ୍ପାଦକ ଅଛନ୍ତି। ମନୋଜ ମିଶ୍ର ହୋଇପାରନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ବେଳେ କେବଳ ଘୋଷଣା ବାକି ରହିଥିବା ସୂଚନା ମିଳିଛି। ମନୋଜ ମିଶ୍ରଙ୍କ ନାଁରେ ମୋହର ମିଳିଥିବା ସୂଚନା ମିଳିଛି। ବିଜେଡିର ପୂର୍ବତନ ନୂଆପଡ଼ା ଜିଲ୍ଲା ସଭାପତି ହେଉଛନ୍ତି ମନୋଜ ମିଶ୍ର। 2024 ସାଧାରଣ ନିର୍ବାଚନ ସମୟରେ ସେ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ତୁଲାଉଥିଲେ। ବର୍ତ୍ତମାନ ସେ ବିଜେଡିର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଛନ୍ତି। ପୂର୍ବରୁ କମଳା ବ୍ଲକର ଦୁଇଥର ଅଧ୍ୟକ୍ଷ ହୋଇଥିଲେ ମନୋଜ। ଜୟୀ ଢୋଲକିଆ ଝଟକା ଦେବା ପରେ ମନୋଜଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଜୟୀ ଢୋଲକିଆ ଝଟକା ଦେବା ପରେ ମନୋଜଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଗତକାଲି ସେ ନବୀନ ନିବାସ ଯାଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିବା ସୂଚନା ମିଳିଛି। ସନ୍ଧ୍ୟା ସୁଦ୍ଧା ବିଜେଡି ପ୍ରାର୍ଥୀ ଘୋଷଣା କରିପାରେ ବୋଲି ସୂଚନା ମିଳିଛି।